ଏ ରକ୍ତଦାନ ଶିବିର ଅନୁଷ୍ଠିତ ହବା ଆମର କାଚରା ମହାସଂଘର ତରଫରୁ ଇଚ୍ଛା କଲେ ଏବଂ ଆମକୁ ବି ସହଯୋଗ କଲେ ସମ୍ବାଦ ପେପରର କର୍ମକର୍ତ୍ତାମାନେ। ତେଣୁ ପ୍ରଥମେ ମୁଁ ସମ୍ବାଦର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଇବି। ତା ସହିତ ଆମର କାଚରା ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଆଗ ଧାଡ଼ିରେ ରହିଲେ, ଯେଉଁମାନେ ଇଚ୍ଛୁକ କର୍ମ କରୁଛନ୍ତି, ସେମାନେ ଏଥିରେ ବହୁତ ସହଯୋଗ କରିଛନ୍ତି। ତେଣୁ ସେଥିପାଇଁ ମୁଁ ବି ମଧ୍ୟ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏ କାର୍ଯ୍ୟ ମୁଁ ଆଶା କରୁଛି ପ୍ରତିବର୍ଷ କରିବା ପାଇଁ ଆମ କାଚରା ମହାସଂଘର ମାନେ ପ୍ରୟାସ ଜାରି ରହିବ। ଆଜ୍ଞା, ଜୁନାଗଡ଼ର ଆଜି କାଚରା ମହାସଂଘର ଏକ ପ୍ରୟାସ ଜାରି ହୋଇଥିଲା, ଯେଉଁଟାକି ସମ୍ବାଦର ଆନୁକୂଲ୍ୟରେ ରକ୍ତଦାନ ଶିବିର ଗଠନ ହୋଇଥିଲା ଜୁନାଗଡ଼ ମେଡ଼ିକାଲରେ, ଯେଉଁଥିରେ ଆମେ ଏତେ ଭାବି ବି ନଥିଲୁ ଏତେ ମାତ୍ରାରେ ଲୋକ ଆସିକରି ଏଠାରେ ରକ୍ତଦାନ କରିବେ। ଆଉ ବହୁତ ଖୁସି ଲାଗିଲା ମାନେ ଦେଖିକି କି ଏତେ ସୁନ୍ଦର ଆକାରରେ ଏ ଶିବିରଟା ମାନେ ଯେଉଁ ରକ୍ତଦାନ ଇଏ କରାହେଇଛି ବହୁତ ଆକାରରେ ଭଲ ଲାଗିଲା ଆଉ ବଡ଼ ଆକାରରେ ହେଇଥିଲା। ବହୁତ ଖୁସିର କଥା। ଦେଖନ୍ତୁ, ସର୍ବପ୍ରଥମେ ମୋ ନାଁ ହେଲା ପରମାନନ୍ଦ ପ୍ରଧାନ, କାଚରା ସମାଜର ସଭାପତି ଅଛି। ଆମେ କିଛି ଦିନ ତଳେ ଗୋଟେ ଉନ୍ନତିମୂଳକ କାର୍ଯ୍ୟ କାମ କରିବା ପାଇଁ ଆମ ମନ ଭିତରେ ଆସକ୍ତି ଆସିଲା। ତ ତା ଦ୍ୱାରା ଆମର ଯେଉଁ କାଚରା ଭାଇମାନେ ଅଛନ୍ତି ତାଙ୍କୁ ନେଇକରି ଆମେ ସିଦ୍ଧାନ୍ତ କଲୁ ଯେ ଆମର ଜାନୁଆରୀ 25 ତାରିଖ ଦିନ ହସ୍ପିଟାଲରେ ଗୋଟେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗୋଟେ କରାଯିବ ବୋଲିକରି। ସେଠୁ ଆମକୁ ସହଯୋଗ କରିଛନ୍ତି ଆମର ଯେଉଁ ସମୀର କୁଣ୍ଡୁ, ବାବୁ କୁଣ୍ଡୁ, ଆଉ ଯେତିକି ଆମର ବିସି ଆଜ୍ଞା, ତାପରେ ଆମର ଅଶୋକ ପଟ୍ଟନାୟକ, ଆମର ଭଗବାନ ପଣ୍ଡା, ଏସବୁ ସାର୍ ଆମକୁ ସହଯୋଗ କରିଛନ୍ତି। ଆମର ବର୍ତ୍ତମାନ ସୁଦ୍ଧା 30ରୁ ପ୍ଲସ୍ ୟୁନିଟ୍ ଚାଲୁଅଛି। ଏବେ ଆଉ 2-4ଟା ପର୍ଯ୍ୟନ୍ତ ଚାଲିବ। ତ ଏବେ କହିହେବନି ଯେ 30 ପ୍ଲସ୍ ଧରନ୍ତୁ, 30 ପର୍ଯ୍ୟନ୍ତ ଆମେ ବ୍ଲଡ଼ ଡୋନେଟ୍ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ପ୍ୟାକେଟ୍ ହେଇପାରିଲାଣି। ମୁଁ ହେଲି ଆମ କାଚରା ମହାସଂଘର ସମ୍ପାଦକ ନିତ୍ୟାନନ୍ଦ ସାହୁ। ଆମେ ଏ ସମାଜ ବହୁତ ଦିନରୁ ଚେଷ୍ଟା କରିଥିଲୁ ଗୋଟେ ରକ୍ତଦାନ ସେବା ଶିବିର କରିବୁ ବୋଲି। ସମ୍ବାଦ ଆଉ ସୂର୍ଯ୍ୟାସ୍ତଙ୍କ ଆନୁକୂଲ୍ୟରେ ଆମର କାଚରା ସମାଜ ତରଫରୁ ରକ୍ତଦାନ ଶିବିରଟି ଅନୁଷ୍ଠିତ କଲୁ। ଏଥିରେ ଆମର ଜୁନାଗଡ଼ର ବଡ଼ ବଡ଼ ସମାଜସେବୀ, ଜୁନାଗଡ଼ର ଡକ୍ଟର, ତାପରେ IIC ଜୁନାଗଡ଼ IIC, ଆଉ ଦେବେନ୍ଦ୍ର ବିସି ସାର୍ ସମ୍ବାଦର, ତାପରେ ଆମକୁ ବହୁତ ସେମାନେ ସାହାଯ୍ୟ କଲେ। ତା ସହିତ ଆମ ସମାଜର ଯେଉଁ ପିଲାମାନେ ଅଛନ୍, ସମୀର କୁଣ୍ଡୁ, ସଞ୍ଜୁ କୁଣ୍ଡୁ, ପପୁନି ଏମିତି ବହୁତ ସାନ ସାନ ଭାଇମାନେ, ତାଙ୍କର ଦ୍ୱାରା ଏଇଟା ଏକା ସମ୍ଭବ ହୋଇପାରିଛି। ଯେହେତୁ ସେମାନେ ବହୁତ ଚେଷ୍ଟା କରୁଛୁ ଆଗକୁ ଏମିତି ବହୁତ କାର୍ଯ୍ୟମାନେ ଆମେ କରିବୁ, ସମାଜ ସେବା କରିବୁ, ବୃକ୍ଷରୋପଣ, ଗରିବମାନଙ୍କୁ ସାହାଯ୍ୟ, ମେଡ଼ିକାଲ ଭିତରେ ସବୁ ବିଭିନ୍ନ ସାମାଜିକ କାମ ଯାହା ଆମ ଦ୍ୱାରା ସମ୍ଭବ ହୋଇପାରିବ ଆମେ କରିବାକୁ ଚେଷ୍ଟା କରିବୁ। ଜୁନାଗଡ଼ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ ଜୁନାଗଡ଼ କାଚରା ମହାସଂଘ ଏବଂ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଶିବିରରେ କାଚରା ମହାସଂଘର ସମସ୍ତ କର୍ମକର୍ତ୍ତା ମୁଖ୍ୟ ଦାୟିତ୍ୱ ନିର୍ବାହ କରି ବହୁତ ପରିମାଣରେ ଆମର ଏହି ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଆଉ ପ୍ରଥମ ଥର ପାଇଁ ଏହି ସଂଘ ଏହି ରକ୍ତଦାନ ଶିବିର କରିଥିବାରୁ ସଂଘର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଏହି ସଂଘ ମାଧ୍ୟମରେ କିପରି ଆଗକୁ ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲୋକଲୋଚନକୁ ଆଣିବାର କାର୍ଯ୍ୟକ୍ରମ କରିବା ପାଇଁ ଏହି ସଂଘ ନିଷ୍ପତ୍ତି ନେଇଛି।